ଇ ଦେଖ ଇ ତାଲଜୁରୀ ସବୁ ଘର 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 ନେଇକରି ବୁଲି ବୁଲି ବିକି ଦେଲେ ଲାସ୍କେ ପଲେଇ ଗଲେ ବାବୁ ଥିଲା ନି ଦେଖି ତୁ କେଁ ଧୁଇ ଧୁଆ ପୁଛି ପୁଛା କରିବି ଭଞ୍ଜା ବସ୍ତ୍ରାକେ ନି ଠକୁନି ଜଣେ ପାଦର ପାନ୍ ପିମି ବେଲେ ପାଇ ନି ପାର୍ବା ଭଞ୍ଜାକେ କାଇଁ ଠକୁଛୁ ନି ଠକ୍ବାର୍ ପନ୍ଦର ଟଙ୍କାର ଯେ ବାବୁ ଥିଲା ତ ବୃହସ୍ପତି ଭାବ ନଥିଲେ କାହୁଁ ଆଣିଦେବ ଭଞ୍ଜା ବସରା ତ ତମର ଘର ନେଇ ପରାପାଟ କେ ହେଲେ ମାଗି ଯାଚି କି ଟିକେ ରଚି ନି ଏ ପରାପାଟ କେ ତ ଆମ ନନି ସାନୁ ସବ ଘିନି ଛ ଏ ଠେକି ନି ଥିବା କେ ହେନ୍ତା ତୁ ଠେକି ବି ନି ନଗ କା କଲ ଠେକି କାଲି ରେ ବନ୍ଦ କେ ନେଲେ ଆର କେ ତା କରି ଧୁଇ ଧା କେ ଆନ ଥିଲା ପକେ ଦେଲେ ଯେ ଫାଟି ଗଲା ଯେ ଫେକି ଦେନୁ ହେ ଖପରି ହେଲେ ଦିଅ ଲାସ୍କି ଟିକେ ଚାଟି କି ହେଲେ କି ଚାଟୁ ଗାଟୁ ଏଡା ମୋର ଖପରି ଚାଟୁ ଚାଟୁ ତମ ନନି କେ ନେ ବାଟେ ଭେନି ଏ ପିଲା ମୋତେ ମେସି ବୋଲେ ତେ ମସା ପିଲା ମୋର ବହୁ ବନି ଯାଇ ଲେଖି ଲୁଖିଲା କରି ହେଇ ରଣ ଯତନେ ସିଗଲି ତିବଲେ ଦିସନ ବୋଇଲେ କେନ୍ତା ଆମ ନନି କଥା ନି କହ ଗୋ ଇମନକୁ ଦଦା ବୋଲବ ବୋଲେ ବୋବା ବୋଲ ଦଉଛ ହଁ କାଗେ କକା ବୋଲ ବୋଲେ ବୋଲେ ଘାଟା ବୋଲ ମାଇ ଗୋ କୁଲେ ଖେ ଧର ଗୋ କୁଲେ ଖେ ଧର ମାଇ ଗୋ ମୋର ମାଇ ଗୋ କୁଲେ ଖେ ଧର ଗୋ Thank you.
ফুলর বাসনা কেতে করু কোনো কোনো মর নাই ন ফুলর বাসনা ভ্রমরারে আজি কা কর পড়িছে সিনা কেতে করু কোনো কোনো মর নাই ন ফুলর বাসনা কেতে করু কোনো কোনো নাই ন ফুলর বাসনা ভ্রমরা গো ভগবান।